ପାଠପଢ଼ାରେ ପ୍ରତିବନ୍ଧକ ସାଜିଛି ଭିନ୍ନକ୍ଷମ ଶରୀର, ଇଚ୍ଛା ଶକ୍ତି ଥିଲେ ବି ଭାଙ୍ଗିବାକୁ ବସିଛି ସ୍ୱପ୍ନ। କଠିନ ପରିଶ୍ରମ ବଳରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ମେଧାବୀ ଛାତ୍ରୀ, ମାତ୍ର ଭିନ୍ନକ୍ଷମ ହୋଇଥିବାରୁ ଇଚ୍ଛା ଥିଲେ ମଧ୍ୟ ଉଚ୍ଚଶିକ୍ଷାରେ ଡୋରି ବାନ୍ଧିବାକୁ ବସିଛି। ଫିକା ପଡ଼ିଛି ଭବିଷ୍ୟତ ଗଢ଼ିବାର ସୁନେଲି ସ୍ୱପ୍ନ। ଭଦ୍ରକ ଜିଲ୍ଲା ଦୟସିଂ ପଞ୍ଚାୟତ ଚଢ଼େୟା ଗାଁର ଧନେଶ୍ୱର ଭଞ୍ଜଙ୍କ ଝିଅ ତପସ୍ୱିନୀ ଯୁକ୍ତ ଦୁଇରେ ନାମ ଲେଖାଇଥିଲେ ମଧ୍ୟ ଅଭାବ ଯୋଗୁଁ ପଢ଼ା ବନ୍ଦ ହେବାକୁ ବସିଛି। ଅସହାୟ ବାପା ଝିଅର ଉଚ୍ଚଶିକ୍ଷା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ମୁଁ ତ ଏଇ ତାର ପ୍ରଥମ ଶ୍ରେଣୀ ପାଖରୁ ସାଇକେଲରେ ନବା ଆଣିବା କରେ, କରିକି ତାକୁ ଏଇ ମେଟ୍ରିକ ପର୍ଯ୍ୟନ୍ତ ମୁଣ୍ଡ ନଗେଇଦେଲି। ତାପରେ ମୋ ଦେହ ବି ଅସୁସ୍ଥ ହେଇଗଲା, ପୁଅଟିଏ 12 ବର୍ଷ ଥିଲା, ସେ ଚାଲିଗଲା। ପୁଅ ଗଲା ପରେ ମୁଁ ଆଉ କୁଆଡ଼େ କିଛି କାମଧନ୍ଦାକୁ ନ ଯାଇକି ମୁଁ ସେ ଝିଅଟି କେମିତି ମଣିଷ ହେବ ଆଉ ଏଇଭଳିଆ କରେ, ସେ ସାଇକେଲରେ କରେ। ତାପରେ ଆସିକି ଯାଇକି ବିଲର ଯେଉଁ ମାନେ କୁଣି ଚାଷ ହେଇଛି ସେକୁ ଟିକେ ଦେଖେ। ସେ ଜନ୍ମରୁ ରୋଗ, ଜନ୍ମ ହେଲା ବେଳେ ବି ଏଇ ରୋଗ ତାକୁ ଆସିଥିଲା। ତାର ଏଇଠି ପାଠ ପଢ଼ିଲା ବେଳେ ତା ବାପ ନେଇ କଷ୍ଟ କରିକି ପାଠ ପଢ଼ାଉଛି, ଜଳଗାଁର ସ୍କୁଲ ପାସ୍ କରିକି ଗଲା ମେଟ୍ରିକ। ତାର ପାଠ ପଢ଼ତେ ଭାରି ଇଚ୍ଛା ଅଛି, ଆଉ ଗରିବ ଲୋକ ଚାଷ କରିନେ ଖାଉଛନ୍ତି, ଆଉ ଏତେ ପଇସା ତ ଯୋଗାଡ଼ି ପାରୁଛନ୍ତି, ଯାହା ଆଶା କରୁଛୁ ସେଥି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳେ, ତା ଛୁଆଟି ତା ବାପୁ ଟିକେ ଦୁଃଖରୁ କଷ୍ଟରୁ ପାର ପାଇବ। ଧନେଶ୍ୱରଙ୍କ ପୁଅ ଆରପାରିକୁ ଚାଲିଗଲା ପରେ ତପସ୍ୱିନୀଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା, ମାତ୍ର ଝିଅ ପୋଲିଓରେ ଆକ୍ରାନ୍ତ ହେବା ପରେ ହସ ଖୁସିର ପରିବାରରେ କଳା ବାଦଲ ଘୁଟି ଯାଇଛି। ତପସ୍ୱିନୀ ଚାଲିବାରେ ଅସମର୍ଥ ହୋଇଥିବାରୁ ଅନେକ ସମୟରେ ବାପା ନେବା ଆଣିବା କରନ୍ତି, ତେବେ ଏବେ କଲେଜଟି ଗାଁଠାରୁ ଦୂରରେ ହୋଇଥିବାରୁ ଚିନ୍ତାରେ ରହିଛନ୍ତି ପରିବାର ଲୋକେ। ମେଟ୍ରିକ ପାସ୍ କରିକି ପ୍ଲସ୍ ଟୁ ଫାର୍ଷ୍ଟ ଇୟରରେ ନାଁ ଲେଖିଛି। ମୋ ବାପାଙ୍କ ପାଖରେ କିଛି ଆର୍ଥିକ ସମ୍ବଳ ନଥିବାରୁ ମୁଁ ପାଠ ପଢ଼ି ପାରୁନାହିଁ। ମୋର ବହୁତ ଇଚ୍ଛା ଓ ବହୁତ ଆଗ୍ରହ ପାଠ ପଢ଼ିବା ପାଇଁ। ତା ବାପା ତାକୁ ଜନାଧାର କରିକି ବହୁତ ତାକୁ କଟକ କତୁରୁ ବହୁତ ଡାକ୍ତରଖାନା ଦେଖେଇଛି, କୌଣସି ଘରେ ତା'ର ଆଉ ଉନ୍ନତି ହେଲାନି। ପିଲାର କିଛି ସାହାଯ୍ୟ ନେଇକି ଗାଁଠାରୁ ନେଇ ସେ କଲେଜରେ ତାକୁ ଆଡ଼ମିସନ୍ କରେଇଛି। ତେଣୁ ନବା ଆଣିବା କରିବା ପାଇଁ ବାପା ପରର ମଲ ମଧ୍ୟ ନେଇକି ରୋଗ ଆକ୍ରାନ୍ତ ହୋଇଯାଇଥିବେ, ପାଠ ପଢ଼ିବା ପାଇଁ ତାକୁ ନେବା ପାଇଁ ସୁବିଧା ହେଉନାହିଁ। ତେଣୁ ସରକାର ତରଫରୁ କିଛି ତାକୁ ଯଦି ସାହାଯ୍ୟ ମିଳନ୍ତା ପିଲାଟି ପାଠ ପଢ଼ନ୍ତା। ବିଭିନ୍ନକ୍ଷମ ମେଧାବୀ ଝିଅଙ୍କୁ ପ୍ରଶାସନ ସହଯୋଗ କଲେ ନିଶ୍ଚିତ ଭାବେ ଛାତ୍ରୀର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।